ଆମେ ସେଥିପାଇଁ ଶାନ୍ତରେ ଟିକେ କଥା ହେବା ବୋଲୁଛୁ। ଆପଣ ଦେଖନ୍ତୁ, ଜଣେ କହିଦେବ, ଆପଣ ଦୁଇଟା କଥା କହିଦେଲେନି। ସେ ଗୋଟେ କଥା ନାଇଁ, ସେ ଗୋଟେ କଥା କିନ୍ତୁ ଦୁଇଟା ମୁଁ କହିଲି। ଜେସିବି ପାଖରେ ଖେଳୁଥିଲେ କି ପ୍ରଥମରେ ଆପଣ ନାଇଁ ବୋଲି କହିଲେ, ଏଠି ଖେଳୁଥିଲେ ବୋଲି ଆଗ ପ୍ରଥମେ ଏଠି ଖେଳୁଥିଲେ, ବାସ ଏଠି ଖେଳୁଥିଲେ, ତାପରେ ଜେସିବି ପଛପଟେ ଯାଇ ଖେଳିଲେ, ତାପରେ ଏଠି ଆସି ଖେଳିଲେ। ଠିକ ବୁଝିଗଲା, ଏତିକି ତ ଠିକ। ଏଇଟା କିଏ ଦେଖିଛି? ହଁ, ସେ ଝିଅଟେ ଯାଉଥିଲା ପାଣି ପାଇଁ, ସେ ଦେଖିଛି, ସେ ନଳକୂପରୁ ପାଣି ପାଇଁ ଯାଉଛି। ଆମେ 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 ତାକୁ ଡାକି ପାରିବା? ଆଜ୍ଞା। ଓକିଲଙ୍କ ପରେ ଜେରା ଜେରା କରି ସୋସିଆଲ ମିଡିଆରେ ତୀବ୍ର ସମାଲୋଚନାର ସରବ୍ୟ ହୋଇଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ନରସିଂହଙ୍କ ଏପରି ଜେରାକୁ ନେଇ ଏବେ ସାଧାରଣରେ ଉଠିଛି ପ୍ରଶ୍ନ। ପରୀ ଅପହରଣ ଓ ହତ୍ୟାକାଣ୍ଡ ଘଟଣାର ସ୍ଥିତି ସମୀକ୍ଷା କରିବାକୁ ଯାଇଥିବା କଂଗ୍ରେସ ପ୍ରତିନିଧି ଦଳରେ ସବୁଠାରୁ ଆକ୍ଟିଭ ମୋଡ୍ରେ ଥିଲେ ନରସିଂହ। ପ୍ରଶ୍ନ ବାଣରେ ପରୀର ବାପା ମାଙ୍କୁ କରିଥିଲେ ଏକ ପ୍ରକାର ଘାଇଲା। କେବଳ ସେତିକି ନୁହେଁ, ଦୀର୍ଘ 18 ମିନିଟ୍ ପରୀର ବାପାଙ୍କୁ ପ୍ରଶ୍ନ ଉପରେ ପ୍ରଶ୍ନ କରି ତଥ୍ୟ ସଂଗ୍ରହ କରିଥିଲେ ନରସିଂହ। ଆଉ ନରସିଂହଙ୍କୁ ସାଥ ଦେଇଥିଲେ ପିସିସି ମୁଖିଆ ନିରଞ୍ଜନ ପଟ୍ଟନାୟକ। କେମିତି ଓ କିପରି ଭାବେ ପରୀର ବାପା ମାଙ୍କ ସହ ନରସିଂହ ଓ ନିରଞ୍ଜନ କଥା ହେଉଥିଲେ ଟିକେ ନଜର ପକାନ୍ତୁ। ଦୁଇ ଜଣ ପୁଅ ପିଲା, ଆପଣଙ୍କ ଝିଅ ପିଲା, ଏ ତିନି ଜଣ ଏଠି ଖେଳୁଥିଲେ। ଜେସିପି ମେସିନ କୋଉଠି ଥିଲା? ସେପଟକୁ ଥିଲା ଆଜ୍ଞା। ଆପଣ ଜାଣିଲେ କେତେବେଳେ? 10:30 11:00 ରେ ଜାଣିଲେ? 11:00 ପରେ ଆମେ ଜାଣିଲୁ। କିଏ କହିଲା? ଆପଣ ଖୋଜିଲା? ଆମ ସ୍ତ୍ରୀ ଖୋଜିଲା ଆଜ୍ଞା, ଖୋଜିଲା, ଖୋଜିଲୁ, ପାଇଲୁ। ଯୋଉ ପିଲା ପୁଅ ପିଲା ଦିଟା ବସିଥିଲେ, ସେ ତିନି ଜଣ ବସିଥିବାଟା ଆପଣ ଦେଖିଥିଲେ? ପିଲା କହୁଛନ୍ତି ସେ ଖେଳୁଥିଲେ, ସେ ତିନି ଜଣ ଶୁଣିଲେ ଆପଣ? ଆଜ୍ଞା। ଦେଖିଛନ୍ତି କିଏ? ଦେଖିଛନ୍ତି, ସେ ଯିଏ ଦେଖିଛନ୍ତି ସେ କହିଲେ ଆମକୁ। ଆମେ ତାଙ୍କୁ ପାଇବା କି? ଆଜ୍ଞା, ସେ ଯିଏ କହିଲେ ଦେଖିଛନ୍ତି ବୋଲି ତାକୁ ଆମେ ପାଇବା କି? ହଁ, ସେପଟେ ତାଙ୍କ ଘର ଡକେଇଦେବେ ଟିକେ? ନା, ଆସିବେନି, ଆସିବ। ଆପଣ ଦେଖନ୍ତୁ, ଜଣେ କହିଦେବ, ଆପଣ ଦୁଇଟା କଥା କହିଦେଲେନି। ନାଇଁ, ସେ ଗୋଟେ କଥା ନାଇଁ, ସେ ଗୋଟେ କଥା କିନ୍ତୁ ଦୁଇଟା ମୁଁ କହିଲି। ଜେସିବି ପାଖରେ ଖେଳୁଥିଲେ କି ପ୍ରଥମରେ ଆପଣ ନାଇଁ ବୋଲି କହିଲେ, ଏଠି ଖେଳୁଥିଲେ ବୋଲି ଆଗ ପ୍ରଥମେ ଏଠି ଖେଳୁଥିଲେ, ବାସ ଏଠି ଖେଳୁଥିଲେ, ତାପରେ ଜେସିବି ପଛପଟେ ଯାଇ ଖେଳିଲେ, ତାପରେ ଏଠି ଆସି ଖେଳିଲେ। ଠିକ ବୁଝିଗଲା, ଏତିକି ତ ଠିକ। ଏଇଟା କିଏ ଦେଖିଛି? ହଁ, ସେ ଝିଅଟେ ଯାଉଥିଲା ପାଣି ପାଇଁ, ସେ ଦେଖିଛି, ସେ ନଳକୂପରୁ ପାଣି ପାଇଁ ଯାଉଛି। ଆମେ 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 ତାକୁ ଡାକି ପାରିବା? ଆଜ୍ଞା। ଆପଣ କେତେ ଭାଇ? ଆମେ 5 ଭାଇ, ମୁଁ ସାନ। ସମ୍ପର୍କ ଭଲ, ଆମେ ଏଠି ଦୁଇ ଭାଇ ରହୁଥିଲୁ, ସେଇ ଘରଟା ମୋର, ତା ପାଖରେ ବଖରେ ବଖରେ ଘର କରିଛୁ, ତା ପାଖ ଘରଟା ଟିକେ ସୋଦା ଭଡ଼ା କଲେ ସେ ଗାଁ ଛାଡ଼ିକି ପଳେଇଲା ଆଜ୍ଞା। ସେ ବାହାରେ ଯାଇକି ନୟାଗଡ଼ ଭଡ଼ା କରିକି ରହିଛି, ସେ ଟିଚର୍ ପ୍ରାଇମେରୀର, ଆଉ ତିନି ଭାଇ ସେପଟେ ଗୋଟେ ଭାଇ, ଆପଣ ସେପଟେ ଦୁଇ ଭାଇ ରହୁଛନ୍ତି, ସବୁ ଅଲଗା ଅଲଗା ରହନ୍ତି ଜାଗାରେ। ରାଜ୍ୟ କଂଗ୍ରେସ ପ୍ରଭାରୀ ଏ ଚେଲା କୁମାରଙ୍କ ସହ ଯାଇଥିଲେ କଂଗ୍ରେସର ପ୍ରତିନିଧି ଦଳ, ଆଉ ବେଶୀ ଆକ୍ଟିଭ ଥିଲେ ବିଧାୟକ ଦଳ ନେତା ନରସିଂହ ମିଶ୍ର। ଆଉ ନରସିଂହଙ୍କ ଏପରି ପ୍ରଶ୍ନ ବାଣକୁ ନେଇ ସୋସିଆଲ ମିଡିଆରେ ସମାଲୋଚନା ହୋଇଛନ୍ତି ନରସିଂହ। ନଜର ପକାନ୍ତୁ ଫେସବୁକର ଏହି କମେଣ୍ଟ ଉପରେ, କେମିତି ନିଜର ମତ ଉପସ୍ଥାପନ କରି ନରସିଂହଙ୍କୁ ସମାଲୋଚନା କରିଛନ୍ତି ସାଧାରଣ ଜନତା। ଆଉ ଏହି ଦୃଶ୍ୟ ଉପରେ ନଜର ପକାନ୍ତୁ ଟିମ୍ରେ ଥିବା ବିଧାୟକ ତାରାପ୍ରସାଦ ବାହିନୀପତି ଓ ନୟାଗଡ଼ ଜିଲ୍ଲା କଂଗ୍ରେସ ସଭାପତି ରଣଜିତ ଦାସଙ୍କୁ କେମିତି ବ୍ୟବହାର କରୁଛନ୍ତି ନରସିଂହ। ଆମକୁ କେବଳ ନେଇଛନ୍ତି, ଆମ ଘର ଆସିକି ତିନି ତିନି ଥର ଖୋଜିଛନ୍ତି, ଆଉ କହିଲେ ତମେ ସବୁ ପାଇଲ, ତମେ କେସ୍ ଦେଇଛ, ତମେ ମାରିଛ, ଆମକୁ ନେଇକି ମିଥ୍ୟା ଅନୁସନ୍ଧାନରେ ଆମକୁ ପରୀକ୍ଷା କରୁଛନ୍ତି, ବହୁତ ଆମକୁ ଟକ୍ଚର କରିକି ଆମକୁ ବହୁତ ହଇରାଣ କରିଛନ୍ତି। ଆମେ ସତ କହୁଛୁ କି ମିଛ କହୁଛୁ?
बहुत कदा आम पिला गला खाइन मसे भी खाइन पिला कितना आमको तर बार दिन भी नहीं बार गोटे श्राद्ध तार पड़िया कथा आमको नहीं सका नहीं गले रात बारटा छाड़े आज झील को हर चिंतार पड़ पुलिस देखा नाली आखि शासक विजु जनता दल भी देखा नाली आखि आउ परिवार पाखरे सहायता पई जाइतिबा कांग्रेस विधायक दलर मुखियांको एपरी अनुध्यान रिपोर्ट कहा पाई गोटे पटे एसआईटी कैप्टेन मॉनिटर ना हाईकोर्ट मॉनिटर एहाकु नहीं प्रश्न होता बेले एवं नरसिंह को एपरी व्यवहार को नहीं उठी प्रश्न। नयगढ़ सुशांत साहू और संतोष जेना रिपोर्ट अर्गस न्यूज।